ତ ନମସ୍କାର ସାଙ୍ଗମାନେ, ଆଜି ମୁଁ ଗୋଟେ ନୂଆ ବିଷୟରେ କହିବି। ଆଉ ସାଙ୍ଗମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ନିଜ ମୋବାଇଲରେ ଆପ୍ ଗୁଡ଼ିକ ଓପନ୍ କରନ୍ତୁ। ତାପରେ ବ୍ୟାକଅପ୍ ଆଣ୍ଡ ରିସେଟ୍କୁ ଓପନ୍ କରନ୍ତୁ। ତାପରେ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ ସାଙ୍ଗମାନେ। ତାପରେ ଇନଷ୍ଟଲ୍ ଆପ୍ ଗୁଡ଼ିକ ଆସିଯିବ। ଆପଣଙ୍କ ଯେଉଁ ଆପ୍ ମେମୋରି ଫାଇଲରେ ରଖିବାକୁ ଚାହୁଁଛନ୍ତି ସେଇ ଆପ୍ ଉପରେ କ୍ଲିକ୍ କରନ୍ତୁ। ତ ସାଙ୍ଗମାନେ ମୁଁ ଫେସବୁକ୍ରେ କ୍ଲିକ୍ କରୁଛି। କ୍ଲିକ୍ କରିକି ସାଙ୍ଗମାନେ ସେଇ ଆପ୍ ଅଟୋମେଟିକ୍ ଇନଷ୍ଟଲ୍ ହୋଇଯିବ। ଲୋଡ଼ ହୋଇସାରିଲା ପରେ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଫାଇଲ୍ରେ SD କାର୍ଡ଼କୁ ଯାଆନ୍ତୁ। ବ୍ୟାକଅପ୍ ସେଥିରେ ଥିବ ସେ ଆପ୍ଟି ଦେଖିପାରିବେ।